ପ୍ରତିପାଦକ ବିଶେଷଣ ଆପଣମାନେ ଡାଷ୍ଟବିନ୍ ୟୁଜ୍ କରିବ କରିବେ ଅର୍ଥାତ୍ ପେନାଲ୍ଟି ଚାର୍ଜ ଆପଣଙ୍କୁ ଲାଗିବ। ଆଜି ଆପଣ ଯଦି ସ୍ୱଚ୍ଛ ଏବଂ ସୁସ୍ଥ ରଖିବା ପାଇଁ ପ୍ରୟାସ କରିବେ ନାହିଁ ହୁଏତ କାଲି ଆପଣଙ୍କୁ ହୋଟେଲର ଅନୁମତି ଦିଆଯାଇପାରିବ ନାହିଁ। କିମ୍ବା ଏସବୁ କଥା ନୁହେଁ, ଆଜିକାର କାମ ଆଜି କରନ୍ତୁ, କାଲିକାର କାମ କାଲି କରିବେ। ତେଣୁ ଆମେ पुलु कृपकमा अर्जुन तू मध्य अगर जहां हुई लगता है और जहां जिन्हें जो प्रतियोगिता विजेता लाभ पहुंचे थे हमारे द्वारा कोई आप मंच टिकट को DJ